ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 37ତମ ଜାତୀୟ ପୂର୍ବାଞ୍ଚଳ ଯୁବ ମହୋତ୍ସବ ଉମଙ୍ଗ 2024ର ଉଦ୍ଘାଟିତ ହୋଇଯାଇଛି। ଫେବୃଆରୀ 16ରୁ 20 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିବାକୁ ଥିବା ଏହି ଯୁବ ମହୋତ୍ସବରେ ଭାରତର ପୂର୍ବାଞ୍ଚଳ 4ଟି ରାଜ୍ୟର 17 ଗୋଟି ବିଶ୍ୱବିଦ୍ୟାଳୟରୁ ପାଖାପାଖି 700 ଛାତ୍ରଛାତ୍ରୀ ଓ ଟିମ୍ ମ୍ୟାନେଜର ଅଧ୍ୟାପକମାନେ ଯୋଗ ଦେଇଛନ୍ତି। ଏହି ମହୋତ୍ସବରେ ପ୍ରତିଯୋଗୀମାନେ ଯୁବ ପ୍ରତିଭା ପ୍ରଦର୍ଶନ ତଥା ନିଜର ସଂସ୍କୃତି ଓ ଲୋକକଳା ପ୍ରଦର୍ଶନ କରିବା ସହ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନ ପାତ୍ର ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଶ୍ରୀଯୁକ୍ତ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ମାନ୍ୟବର ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ, ପିଜି କାଉନ୍ସିଲ୍ ଅଧ୍ୟକ୍ଷ ପ୍ରଫେସର ସୁଶାନ୍ତ କୁମାର ବରାଳ, କୁଳ ସଚିବ ସଚ୍ଚିଦାନନ୍ଦ ନାୟକ, ବିଶ୍ୱବିଦ୍ୟାଳୟର କ୍ରୀଡ଼ା ପରିଷଦ ସମ୍ପାଦକ ପ୍ରଫେସର ଗଣେଶ ସେଠୀ ପ୍ରମୁଖ ମଞ୍ଚାସୀନ ଥିଲେ। ବିଶ୍ୱବିଦ୍ୟାଳୟର କୁଳପତି ସ୍ୱାଗତ ଭାଷଣ ସମ୍ଭାରଣ କରିବା ସହ ଚଳିତ ଯୁବ ମହୋତ୍ସବ ଉମଙ୍ଗ ବିଷୟରେ ବର୍ଣ୍ଣନା କରି ସୂଚୀପତ୍ର ବିବରଣୀ ପଠନ କରିଥିଲେ। ଆଜି ବ୍ରହ୍ମପୁର ୟୁନିଭର୍ସିଟି ପ୍ରେମିସେସରେ ଅଲ୍ ଦି ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟି ଇଜ୍ ଜୋନ୍ର ଆମେ ଆଜି ଏଠି ଅନୁଷ୍ଠିତ ହେବା ଇଏରେ ଆଜି ଆମର ଯିଏ ଅଛନ୍ତି ଭାଇସ୍ ଚାନ୍ସେଲର ନାରୀ ରତ୍ନ ପ୍ରତୀକ ପ୍ରଫେସର ଡକ୍ଟର ଗୀତାଞ୍ଜଳି ଦାସଙ୍କ ଦ୍ୱାରା ଆଜି 100 ଫୁଟର ଏକ ଜାତୀୟ ପତାକା ଉତ୍ତୋଳନ କରାହେଇଛି। ମାନ୍ୟ ମନ୍ତ୍ରୀ ସହିତ ଅଶ୍ୱିନୀ କୁମାର ପାତ୍ରଙ୍କ ଅନୁଗମରେ ହେଇଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସର୍ବପ୍ରଥମେ ଆଜି ଯେଉଁ 100 ଫୁଟ ଉଚ୍ଚରେ ଯେଉଁ ବଡ଼ ପତାକାଟିଏ ଆଜି ଉତ୍ତୋଳନ କରାଗଲା ଏବଂ ଏ ଗୋଟେ ଐତିହାସିକ ମୁହୂର୍ତ୍ତ ୟୁନିଭର୍ସିଟି ପାଇଁ ଯେ ଏଭଳି ଏକ କାର୍ଯ୍ୟକ୍ରମ ଭାଇସ୍ ଚାନ୍ସେଲର ଡକ୍ଟର ଗୀତାଞ୍ଜଳି ମ୍ୟାଡ଼ାମଙ୍କ ଦ୍ୱାରା ଏଭଳି ଆୟୋଜନ ହୋଇପାରିଛି ଏଥିରେ ମୁଁ ଉପସ୍ଥିତ ଅଛି ଏବଂ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଯେ ଫର୍ମାର ମେଲେ ଆପଣଙ୍କ ଏଇ ଗଞ୍ଜାମ ମାଟିରେ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ରଙ୍ଗେଇ ଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।